କଥାରେ ଅଛି ଜୋରଜାର ମୁଲକ ତାର ବଳ ଯାହାର ଅଛି ବିଜୟ ତାର ହିଁ ହୁଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ ଦେଖୁନାହାନ୍ତି ଏହି ଭିଡ଼ିଓଟି ସେୟା ହିଁ ବୟାନ କରୁଛି। ଶହ ଶହ ଜଳହସ୍ତିକୁ ଘୋଡ଼ାଇ ଦେଉଛି ଗୋଟିଏ ହାତୀ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ହାତୀ ଏକ ନଦୀ ଭିତରେ ପଶିବା ସହ ଅନେକ ଜଳହସ୍ତିଗୁଡ଼ିକୁ ତାର ଶୁଣ୍ଢରେ ବାହାରକୁ ଘୋଡ଼ାଇ ଦେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଭିଡ଼ିଓଟି ଯେତିକି ମନଲୋଭା ସେତିକି ହାତୀଟିର ବଳକୁ ମଧ୍ୟ ବୟାନ କରୁଛି। କାରଣ ନିରୀହ ଜଳହସ୍ତିଗୁଡ଼ିକ ହାତୀକୁ ସାମ୍ନା କରିବାକୁ ସାହସ କରିପାରୁନାହାନ୍ତି, ଫଳରେ ଜଳହସ୍ତିଗୁଡ଼ିକ ଚୁପଚାପ ପାଣି ଭିତରୁ ବାହାରକୁ ଚାଲି ଯାଉଛନ୍ତି। ଖାଲି ସେତିକି ନୁହେଁ, ନିଜର ସରଳତା ଓ ଲଢ଼େଇ କରିବାର ଅଭାବ ମନୋଭାବ ଯୋଗୁଁ ଶହ ଶହ ଜଳହସ୍ତି ଏହି ହାରର ସ୍ୱୀକାର କରୁଛନ୍ତି, ଆଉ ଭିଡ଼ିଓଟି ହାତୀର ବଳକୁ ସୂଚାଇ ଦେଉଛି। ବର୍ତ୍ତମାନ ଏହି ଭିଡ଼ିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଜଣେ ୟୁଜର୍ସ ଏହି ଭିଡ଼ିଓଟି ତାଙ୍କ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଭିଡ଼ିଓଟିକୁ 2 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ 300ରୁ ଅଧିକ ଲୋକ ରିଟ୍ୱିଟ୍ କରିଛନ୍ତି, ସେହିପରି 5000ରୁ ଅଧିକ ଲୋକ କମେଣ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।